ବିବେକାନନ୍ଦ ବାଣୀ। ବିଷୟ ଆତ୍ମା। ଆତ୍ମା ଅନାଦି ଓ ଅନନ୍ତ। ତାହା ସର୍ବବ୍ୟାପୀ, ସଚ୍ଚିଦାନନ୍ଦ, ସର୍ବଜ୍ଞ ଓ ସର୍ବଶକ୍ତିମାନ। ଆତ୍ମା ଅପରିଣାମୀ, ଅବିନାଶୀ। ଜୀବାତ୍ମା ସମୂହ ମଧ୍ୟ ବ୍ରହ୍ମସ୍ୱରୂପ। ସେମାନେ ମଧ୍ୟ ଅନାଦି ଓ ଅନନ୍ତ। ଆତ୍ମାର ଜରା ନାହିଁ, ମୃତ୍ୟୁ ନାହିଁ। ତାହାଠାରେ ନରନାରୀର ଭେଦଭାବ ନାହିଁ। ଦେହ ଘେନି ସ୍ତ୍ରୀ ପୁରୁଷ ଭେଦାରୋପ ହୋଇଥାଏ, ମାତ୍ର ଆତ୍ମାର କୌଣସି ବୟସ ନାହିଁ। ସେ ଦେଶ କାଳର ଅତୀତ। ସେ ଏକ ଅଦ୍ୱିତୀୟ ପୁରାଣ ପୁରୁଷ। ସେ ସର୍ବଦା ଏକ ରୂପେ ସର୍ବବିକାର ବର୍ଜିତ। ସେ ଅବିନାଶୀ। ତେଣୁ କୌଣସି ମାରଣାସ୍ତ୍ର ତାକୁ ଛିନ୍ନ କରିପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ ଏବଂ ବାୟୁ ଶୁଷ୍କ କରିପାରେ ନାହିଁ। ଆତ୍ମଜ୍ୟୋତି ନିକଟରେ ଚନ୍ଦ୍ର ସୂର୍ଯ୍ୟର ଜ୍ୟୋତି ମ୍ଳାନ ହୋଇଯାଏ। ତାହାର ଏପରି ମହିମା ଯେ ବ୍ରହ୍ମାଣ୍ଡ ସିନ୍ଧୁ ବିନ୍ଦୁତୁଲ୍ୟ ପ୍ରତୀୟମାନ ହୁଏ।